ଅବହେଳିତ ୱାର୍ଡ ଅଣଦେଖା ହେଉଛନ୍ତି ୱାର୍ଡବାସୀ। ରାସ୍ତା ଡ୍ରେନେଜ୍ ସବୁ ଅବ୍ୟବସ୍ଥିତ। ଏହୁଛି କଟକ ମହାନଗର ନିଗମର 41 ନମ୍ବର ୱାର୍ଡ। ୱାର୍ଡ ଭିତରେ ରହିଛି ଅନେକ ସମସ୍ୟା, ବିଶେଷ କରି ଜଳବନ୍ଦୀ ଡ୍ରେନେଜ୍ ସମସ୍ୟା ଏଠାରେ ଉତ୍କଟର। ଶାସକ ଦଳର କର୍ପୋରେଟର ଥାଇ ମଧ୍ୟ ସେତେ ଆଖିଦୃଶ୍ୟ କାମ ହୋଇନାହିଁ ଅଞ୍ଚଳରେ। ତେଣୁ ଏଥର ରାଜନୈତିକ ପାଣିପାଗ ବିଜେପି ଓ କଂଗ୍ରେସ ଆଡ଼କୁ ଢଳିଥିବା ଚର୍ଚ୍ଚା ହେଉଛି। ଲୋକ ସତ୍ୟପ୍ରଭୁତ ଭାବରେ ବାହାରିଛନ୍ତି ଏଇଥିପାଇଁ ଯେ ତାଙ୍କର ସମସ୍ୟା, ତାଙ୍କ ବସ୍ତି ଅଞ୍ଚଳର ସମସ୍ୟା, ସେମାନେ ନିରାଶ ହୋଇଯାଇଥିଲେ। କୌଣସି ପ୍ରକାର ତାଙ୍କୁ କେହି ସହଯୋଗ କରିବା ପାଇଁ ନଥିଲେ। ତେଣୁ ତାଙ୍କ ମନରେ ଗୋଟେ ଆସ୍ଥା ଆସିଛି କଂଗ୍ରେସ ପ୍ରତି ଯେ କଂଗ୍ରେସ ଆମ ପାଖକୁ ଆସିଛି, ଆମେ ଏଥର ପରିବର୍ତ୍ତନ କରିବୁ। 41 ନମ୍ବର ୱାର୍ଡ଼ରେ ଯେଉଁ ନାଳି ନର୍ଦ୍ଦମା ସବୁ ବର୍ଷା ହେଲେ ସବୁ ଫୁଲ୍ ହୋଇଯାଉଛି, ସେଇଟା ବି ଠିକ୍ସେ ହୋଇପାରିନାହିଁ। ତାପରେ ଆମର ଅଙ୍ଗନବାଡ଼ି ବି ଗୋଟେ 41 ନମ୍ବର ୱାର୍ଡ଼ରେ ନାହିଁ। ତାପରେ ଆମର ବହୁତ ମାନେ ସମସ୍ୟା ଅଛି, ଯାହାକି ଆମର ବିଧବା ଭତ୍ତା ହୋଇପାରିନାହିଁ, ବହୁତ ଅଛନ୍ତି ସେମିତି, ଇଏ କାହାର ଭତ୍ତା ବି ହୋଇପାରୁନାହିଁ। ସବୁ ତ ୱାର୍ଡ଼ 2-3 ଖଣ୍ଡ କଭର୍ କରିସାରିଲେଣି। ସେ ୱାର୍ଡ଼ରେ ଏଇ ନାଳିର ଡ୍ରେନ୍ ସମସ୍ୟା ଆଉ ଇଲେକ୍ଟ୍ରିକ୍ ସମସ୍ୟା, ପାଣି ସମସ୍ୟା। ସେହିପରି ସହର ଶେଷ ଭାଗରେ ରହିଛି 50 ନମ୍ବର ୱାର୍ଡ଼। ମହାନଗର ନିଗମ ଅଧୀନରେ ଥିଲେ ସୁଦ୍ଧା ଆଜି ବି ୱାର୍ଡ଼ରେ ରହିଛି ଅନେକ ସମସ୍ୟା। ଏଠାରେ କିନ୍ତୁ ଦେଖିବାକୁ ମିଳିଛି ଶାସକ ଦଳର ଦବଦବା। ଅନେକ ବିକାଶ କାର୍ଯ୍ୟକ୍ରମ ୱାର୍ଡ଼ରେ ରହିଯାଇଥିବା ବେଳେ ଭତ୍ତା ଓ ରାସନ କାର୍ଡ଼ ସମସ୍ୟା ରହିଛି, ଯାହାକୁ ସମାଧାନ କରିବେ ବୋଲି କହିଛନ୍ତି ବିଜେଡି କର୍ପୋରେଟର ପ୍ରାର୍ଥୀ। ଅନ୍ୟପଟେ ବିଜେପି ପ୍ରାର୍ଥୀ ମଧ୍ୟ ଅନୁରୂପ ଭାବେ ୱାର୍ଡ଼ର ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ୱାର୍ଡ଼ବାସୀଙ୍କ ଠାରୁ ତାଙ୍କୁ ବହୁତ ସମର୍ଥନ ମିଳିବ ବୋଲି ସେ ଆଶା ରଖିଛନ୍ତି। 50 ନମ୍ବର ୱାର୍ଡ଼ରେ ଯାହା ଛୋଟମୋଟ ସମସ୍ୟା ଅଛି, ବହୁତ ସମସ୍ୟା ସମାଧାନ ହୋଇଛି, ଆହୁରି ଏବଂ ଲୋକଙ୍କ ସମସ୍ୟା ଅଛି। ଆଉ ପ୍ରଥମେ ମୁଁ ଯଦି ଆସେ ଆପଣଙ୍କର ପେଟ୍ରୋଲ ଟାଙ୍କି ପାଇଁ ଚେଷ୍ଟା କରିବି, ଏବଂ ଆମ 50 ନମ୍ବର ୱାର୍ଡ଼ରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ମୁଁ ଗୋଟେ ଲେଖା ଭାଗବତ ଘର କରିବା ପାଇଁ ପ୍ରଚେଷ୍ଟା କରିବି। ସବୁ ପ୍ରକାର କାମ ଏଠି ଅବ୍ୟବସ୍ଥା ଭିତରେ ପଡ଼ିରହିଛି। ଯେଉଁ କାମ ସେ କରିଛନ୍ତି ବିଗତ ଦିନରେ, ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କାମ କରିନାହାନ୍ତି। ଯାହା ବି କାମ କରିଛନ୍ତି ସବୁ ଅଧାପନ୍ତିର ଭାବେ ପଡ଼ିରହିଛି, ନିମ୍ନମାନର କାମ ହୋଇଛି, ଯାହାକି ୱାର୍ଡ଼ବାସୀ ନିଜେ ଅନୁଭବ କରୁଛନ୍ତି। ସଚେତନ ଭୋଟର ପରଖୁଛନ୍ତି ସମସ୍ତ ପ୍ରାର୍ଥୀଙ୍କ ହାବଭାବକୁ। ଏଥର ଉଚିତ ପ୍ରାର୍ଥୀ ଚୟନ କରି ବିକାଶର ଧାରାକୁ ଆଗକୁ ନେବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।